ମୁଣ୍ଡରେ ହାଣ୍ଡି, କାଖରେ ଗରା ଆଉ ହାତରେ ବାଲ୍ଟି, ଧାଡ଼ି ହୋଇ ଚାଲିଛନ୍ତି ଗାଁର ମହିଳାମାନେ। ଏସବୁ ଦେଖିବା ପରେ ଆପଣ ବି କହିବେ ପାଣି ଆଣିବାକୁ ଏମାନେ ଯାଉଛନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ରହିଛି? ଦର୍ଶକ ବନ୍ଧୁ, ଚିତ୍ର ପଛର କାହାଣୀ ଜାଣିଲେ ଆପଣ ବି ଚିନ୍ତିତ ହେବେ ଆଉ ପ୍ରଶ୍ନ କରିବେ, ବସୁଧା ଯୋଜନା କ'ଣ ଏଠି ବାଟ ବଣା? ଆମର ବହୁତ ଅସୁବିଧା ହେଉଛି, 20-25 ବର୍ଷ ହେଲାଣି ଆମକୁ ପାଣି 1 କିଲୋମିଟର ଆଣିବା ପାଇଁ ଯିବାକୁ ପଡ଼ୁଛି। ଏଠି MLA ସରପଞ୍ଚ କିଆ ଅନ୍ୟ ଆମ ଗାଁ ସାଥୀମାନଙ୍କୁ କହୁଛୁ କି ଆମକୁ ଗୋଟିଏ ନଳକୂଅ ଚାହି, ତ ସେମାନେ କହୁଛନ୍ତି ହଁ ଆଜ୍ଞା ଆପଣଙ୍କୁ ମିଳିଯିବ, ଏ ବର୍ଷ ମିଳିବ ନହେଲେ ଆର ବର୍ଷ ମିଳିବ, ଏମିତି କହୁଛନ୍ତି, କିନ୍ତୁ ହେଲା ନାହିଁ। ମଜୁରୀ ମେ 4 କିଲୋମିଟର 2 କିଲୋମିଟର ଆମେ କେ ଯାଇ ପଡ଼ଥେ ପାଣି ଲାଗି, କା କର ପାଣି ନି ହେଲେ ତ ଆମର ଜି ନାଇଁ ନଖେ, ଲାଇନ ଲାଗେ ପଡ଼େ, ଲାଇନ ଲାଗିକି ପାଣି ଲାନୁଛି। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୁଆରମୁଣ୍ଡା ବ୍ଲକ ବାଙ୍କି କଲୋନୀ ବସ୍ତିର ଦୃଶ୍ୟ। ଟୋପାଏ ପାଣି ପାଇଁ ଟହଳ ବିକଳ ହେଉଛନ୍ତି ପୁରା ପଞ୍ଚାୟତବାସୀ। ବର୍ଷେ କି 2 ବର୍ଷ ନୁହେଁ, ବରଂ 15 ବର୍ଷ ହେବ ଏମାନଙ୍କର ସମସ୍ୟା ସମାଧାନ ହେଉନି। ପାନୀୟ ଜଳ ସମସ୍ୟା ସମ୍ପର୍କରେ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ସରକାରୀ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ରାଜ୍ୟ ସରକାରଙ୍କ ମେଗା ପାନୀୟ ଜଳ ପ୍ରକଳ୍ପ ଯୋଜନାରେ ପ୍ରାୟ 1.5 ବର୍ଷ ହେଲା ବସ୍ତି ଭିତରେ ପାଇପ୍ ପୋତାଯାଇ ଟ୍ୟାପ୍ ଲାଗିଛି, ହେଲେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ତେଣୁ ବାଧ୍ୟ ହୋଇ ପିଇବା ପାଣି ଲାଗି ନୀତି ଏମାନେ କରୁଛନ୍ତି ସଂଘର୍ଷ। ଖରାଟା ବଢ଼ିଯାଇଛି, କିନ୍ତୁ ଆମର ପାଣି କାଞ୍ଜିର ଅସୁବିଧା ଟିକେ ରହୁଛି। 1 କିଲୋମିଟର ପାଣି ଆଣିବା ଲାଗି ଯାଉଛନ୍ତି, ପାଣି ଆଣିଲେ ତ କିଛି ବି କରିପାରିବେ, ତା ଲାଗି ଆମେ ସରପଞ୍ଚ କି ଆଉ ବି ୱାର୍ଡ଼ ମେମ୍ବର ସବକେ ସମସ୍ତଙ୍କେ ଆମେ ଜଣାଦେନୁ କି ଆମଠି କିଛି ପାଣି ଲାଗି ଅସୁବିଧା କର, ସେମାନେ ଅସୁବିଧା ଏବେ ବି କରିନାହିଁ। ବାଙ୍କି କଲୋନୀ ବସ୍ତି ଠାରୁ ପ୍ରାୟ 1 କିଲୋମିଟର ଦୂରରେ ଗୋଟିଏ ସୋଲାର ପମ୍ପ ଲାଗିଛି, ସେହି ପମ୍ପରୁ ପୁରା ପଞ୍ଚାୟତର ଲୋକେ ନେଉଛନ୍ତି ପାଣି। ଗାଁରେ 2ଟି ନଳକୂପ ରହିଥିଲା, ହେଲେ ତାହା ଏବେ ସମ୍ପୂର୍ଣ୍ଣ ଅଚଳ, ତେଣୁ ଟାଣ ଖରାରେ ଏମିତି ରାସ୍ତାରେ ଚାଲି ଚାଲି ପାଣି ଆଣୁଛନ୍ତି ଲୋକେ। ସେପଟେ ଲୋକଙ୍କ ପାଣି ସମସ୍ୟାକୁ ନେଇ ଅନ୍ଧାରି ଗ୍ରାମ ପଞ୍ଚାୟତ ସରପଞ୍ଚ କହୁଛନ୍ତି, ଆମେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଛୁ, ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ହେବ। ଏବେ ଯେଉଁ ରାସ୍ତା ଆମର ଚଉଡ଼ା ହେଉଛି, ମରାମତି ହେଉଛି, ସେଇ ରାସ୍ତାରେ ଯାଇଥିବା ପାଇପ୍ଟା ସେମାନେ କନେକ୍ସନ୍ କାଟି ଦେଇଛନ୍ତି। ସେଇଟା ସେ ଠିକାଦାର କହିଲେ 10 ଦିନ ଭିତରେ ମୁଁ ବନେଇଦେବି, ସେଇଠାରୁ ପାଣି ପାଇପାରିବେ କହିଲେ, ଏଥିପାଇଁ ସେମାନଙ୍କୁ ଦୂରରୁ ବହିକି ଆଣିବାକୁ ହେଉଛି। ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓ ଟିଭି